आज मुख्य खबर जानुरी 17 देशव्यापी आरंभ हो पोलियो प्रतिषेधक कार्यक्रम आसंता 17 तारिखर देशव्यापी पोलियो प्रतिषेधक कार्यक्रम आरंभ हो स्वास्थ्यमंत्री डॉक्टर हर्षवर्धन कहते स्वास्थ्यमंत्री दुई दिन तमिलनाडु गस्तर जाते चेन्नई में कोविड 19 टीकाकरण प्रस्तुति अभ्यास समीक्षा कार्य करने से सांबादिकते स्वास्थ्यमंत्री राजीव गांधी सरकारी साधारण हस्पिटाल समीक्षा कार्य कर मंत्री कहते भारत जेभली भाव में पोलियोर मूलोत्पाटन से भाव में कोविड 19 मूलोत्पाटन चलित मसन दिन पोलियो प्रतिषेधक अभियान कार्यकारी करा छिपो स्वास्थ्यमंत्री चेन्नई और कांचीपुरम विभिन्न भाग में प्रतिषेधक टीकाकरण केन्द्रगुडी गस्त करिछन्ति। परवर्ती खबर 5 टंका पर्यंत कमी पारे पेट्रोल डीजल गत किछ दिन धरी क्रमागत भाव में बढ़िया पर शुक्रवार दिन पेट्रोल और डीजल दर अपरिवर्तित रही है तबे आगामी दिन में देश में पेट्रोल और डीजल दर कमार संभावना रही है कारण पेट्रोल और डीजल उपर लागू उत्पाद शुल्क को ह्रास करने को पेट्रोलियम मंत्रालय प्रस्ताव देते एक जातीय स्तर गणमाध्यम प्रकाशित रिपोर्ट अनुसार मंत्रालय तेल उपर लागू उत्पाद शुल्क को 50% पर्यंत ह्रास करने को केन्द्र सरकार को प्रस्ताव देते सरकार जदि मंत्रालय प्रस्ताव को मानि तबे पेट्रोल और डीजल 5 टंका पर्यंत कमी पार संभावना रही है। भुवनेश्वर एवं पेट्रोल लिटर पिछा 84.86 पैसा और डीजल 81.04 पैसा बिक्री होउछे। परवर्ती खबर जातिसंघ सुरक्षा परिषद रे भारत को मिलला गुरुत्वपूर्ण दायित्व मिलित जातिसंघर गुरुत्वपूर्ण 3टी समिति रे अध्यक्षता करिवो भारत भारत अध्यक्षता करिपाकु थिबा एही 3 समिति हला तालिबान प्रतिबंधक समिति आतंकवादी निरोधी समिति एवं लिबिया प्रतिबंधक समिति भारत पई समस्त क्षेत्र बेस गुरुत्वपूर्ण थिबा कहिसेंती मिलित जातिसंघर सुरक्षा परिषद रे भारतर स्थायी प्रतिनिधि थिबा टीएस त्रिमूर्ति 2022 रे आतंकवादी निरोधी समितिर अध्यक्षता करिवो भारत विशेषकरी आतंक विरोध में भारत जारी रखिता लड़े को यह अधिक बल देवी आशा करा कहीं भारत ही आतंकवाद सबुठू अधिक प्रभावित राष्ट्र। परवर्ती खबर राज्य को माड़ी आसुची घन कुहुड़ी राज्य को माड़ी आसुची घन कुहुड़ी आसंता दुई दिन में राज्य के केतेक जिला घन कुहुड़ी देखादेव एथपाई सतर्क सूचना जारी करिछंती एसआरसी आज जगत सिंहपुर केन्द्रापड़ा कटक जाजपुर भद्रक जिले में घन कुहुड़ी देखादेव से हीपरि 10 तारीख में जगत सिंहपुर भद्रक कटक व केन्द्रापड़ा जिले में घन कुहुड़ी देखादेव यही समय पुलिस और परिवहन अधिकारी आवश्यक पदक्षेप नाक परामर्श देते एसआरसी राज्य में घन कुहुड़ी देखादे अनेक समय राजपथ में दुर्घटना घटवार संभावना रही है यही समय चालक मैंने सतर्कतामूलक भाव में गाड़ी चल दरकार नकोसी समय दुर्घटना घटी धनजीवन हानि होवार संभावना रही है। परवर्ती खबर सरकार चाषी निज जेद्रे अटल पुणी आलोचना विफल कृषि आईन को नहीं चाषी और सरकार का आउ एक बैठक हो जाए तेज यही बैठक विफल हो फल बैठक में कौन निष्कर्ष बाहरी पारानी सरकार और चाषी निज निज जेद्रे दाबी को नहीं अड़ी बसी सरकार कालीर बैठक में स्पष्ट करते कृषि आईन प्रत्याहार होना अंपक्ष चाषी नेता तीनोटाक कृषि आईन को प्रत्याहार करने दापी में अटल अच्छा का बैठक में कौन फलाफल न मिलवर सरकार और चाषी नेता जनवरी 15 तारीख में पुणि थे बैठक हो अष्टम पर्याय आलोचना पूर्व केन्द्र कृषि मंत्री नरेन्द्र सिंह तोमर विक्षोभकारी चाषी को जवाब दे कहते जे नुआ कृषि आईन रद्द होबनी जदि आवश्यक पड़े ताहले एही आईन रे संशोधन करा जाई पारिबो। परवर्ती खबर राजनैतिक हिंसाकांडर तालिका तले अपराजिता राज्य में राजनैतिक हिंसाकांड बढ़ी चलते यार तालिका दे राज्य पुलिस मुखिया को चिठी लिखिंट भुवनेश्वर सांसद अपराजिता षडंगी गत किछि वर्ष भितर 15 जन बीजेपी नेता और कर्मी को हत्या कर चिठी में अपराजिता उल्लेख करिछंती अपराजिता चिठी में लिखिंट गत पंचायत निर्वाचन में घटिता राजनैतिक हिंसाकांड में 15 जन जीवन जाइए से ढेंकानाळरु सलमान राउत मालकानगिरी सपन पब्ली मयूरभंजरु उत्तम विश्व गजपतिरु मिनती सपर भद्रकरु सुरेश राउत कोरापुटरु कामेश्वर पालका बलांगीरु रोहित प्रधान रायगड़ारु अभिलाष बाग गंजाम बुगुड़ारु शिशिर नायक गंजाम हिंसिलरु बुलु प्रधान गंजामरु पीतांबर स्वई केन्द्रापड़ारु बलराम जेना केन्द्रापड़ारु ममता राणी सामल और खोर्धारु चित्रसेन जेना से हीपरि 2019 साधारण निर्वाचन में खोर्धारु मंगुली जेना को हत्या कर महांगे बीजेपी नेता कुलमणि बराल और सहयोगी दिव्य सिंह बराल को हत्या कर कोरोना टीकादान 11 मुख्यमंत्री मानक सह मोदी आलोचना आसंता सप्ताह देश में कोरोना टीकादान आरंभ होगा बेले एथपाई केन्द्र सरकार प्रस्तुति चूड़ा स्तर में पहुंची एही टीकादान पूर्व आसंता 11 तारीख में प्रधानमंत्री नरेन्द्र मोदी सबू राज्य और केन्द्रशासित अंचल मुख्यमंत्री मानक एक बैठक में आलोचना करे
ଭିଡ଼ିଓ କନ୍ଫରେନ୍ସିଂ ମାଧ୍ୟମରେ ଏହି ବୈଠକ ଆୟୋଜନ କରାଯିବ। ଏହି ବୈଠକରେ କରୋନା ଟିକାଦାନ ସମ୍ପର୍କରେ ମୋଦି ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିବେ। ଏହା ସହିତ ଦେଶରେ କରୋନା ସ୍ଥିତି ସମ୍ପର୍କରେ ମଧ୍ୟ ମୋଦି ଆଲୋଚନା କରିବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, 26 ଏକର ମାଷ୍ଟରମାଇଣ୍ଡ ଜାକିର ରେହମାନ ଲଖିବିକୁ ପାକିସ୍ତାନରେ ମିଳିଲା 15 ବର୍ଷ ଜେଲ୍ ଦଣ୍ଡ। 26 ଏକର ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ପ୍ରମୁଖ ଷଡ଼ଯନ୍ତ୍ରକାରୀ ଜାକିର ରେହମାନ ଲଖିବିକୁ ଶୁକ୍ରବାର ପାକିସ୍ତାନର ଆତଙ୍କବାଦୀ ବିରୋଧୀ କୋର୍ଟ 15 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରିଛନ୍ତି। 6 ଦିନ ପୂର୍ବରୁ ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଅଭିଯୋଗରେ ଲସ୍କରି ତୋୟବାର ଜାକିର ରେହମାନ ଲଖିବିକୁ ଗିରଫ କରାଯାଇଥିଲା। ପଞ୍ଜାବ ପ୍ରଦେଶର ଆତଙ୍କବାଦୀ ବିରୋଧୀ ବିଭାଗ ସିଟିଡି ଦ୍ୱାରା ଲଖିବିକୁ ଗିରଫ କରାଯାଇଥିଲା ଏବଂ ଲାହୋର ପୁଲିସ୍ ଷ୍ଟେସନରେ ଏକ ମାମଲା ରୁଜୁ ହୋଇଥିଲା। କାଲି ଏହି ମାମଲାର ଶୁଣାଣି କରାଯାଇ ଲକ୍ଷ୍ମୀକୁ 15 ବର୍ଷ ଜେଲ୍ ଦଣ୍ଡରେ ଦଣ୍ଡିତ କରାଯାଇଛି। ପରବର୍ତ୍ତୀ ଖବର, ଭାରତୀୟ ସେନାର ଅଧାରୁ ଅଧିକ ଯବାନ ତୀବ୍ର ମାନସିକ ଚାପରେ ଅଛନ୍ତି। ରିପୋର୍ଟ, ଭାରତୀୟ ସେନା ଏକ ଶକ୍ତିଶାଳୀ ଓ ଶୃଙ୍ଖଳିତ ସେନା ଭାବରେ ସାରା ବିଶ୍ୱରେ ପରିଚିତ। ତେବେ ଭାରତୀୟ ସେନା ସମ୍ପର୍କରେ ଆସିଥିବା ଏକ ଗବେଷଣା ରିପୋର୍ଟ ଚିନ୍ତା ସୃଷ୍ଟି କରିଛି। ଏହି ରିପୋର୍ଟରେ କୁହାଯାଇଛି ଯେ ଭାରତୀୟ ସେନାର ପ୍ରାୟ ଅଧାରୁ ଅଧିକ ଯବାନ ତୀବ୍ର ମାନସିକ ଚାପରେ ଅଛନ୍ତି। ୟୁନାଇଟେଡ୍ ସର୍ଭିସ୍ ଇନ୍ଷ୍ଟିଚ୍ୟୁସନ୍ ଅଫ୍ ଇଣ୍ଡିଆ ୟୁଏସ୍ଆଇ ପକ୍ଷରୁ ଜାରି ଏକ ରିପୋର୍ଟରେ କୁହାଯାଇଛି ଯେ ବିଭିନ୍ନ ସାମରିକ ଓ ଅଣସାମରିକ କାରଣରୁ ଭାରତୀୟ ସେନାର ଯବାନମାନେ ତୀବ୍ର ମାନସିକ ଚାପରେ ରହୁଛନ୍ତି। ଏହି କାରଣରୁ ବର୍ଷକୁ ଶତ୍ରୁ ଆକ୍ରମଣରେ ଯେତିକି ଯବାନ ମରୁନାହାନ୍ତି ତାଠାରୁ ଅଧିକ ଯବାନ ଆତ୍ମହତ୍ୟା, ନିଜ ସାଥୀ ଯବାନଙ୍କ ହତ୍ୟା ଓ ଅନ୍ୟାନ୍ୟ ଅଣସାମରିକ କାରଣରୁ ପ୍ରାଣ ହରାଉଛନ୍ତି। ଏ ଦିଗରେ ସରକାର ତୁରନ୍ତ ଜରୁରୀ ପଦକ୍ଷେପ ଗ୍ରହଣ ନକଲେ ସ୍ଥିତି ଆହୁରି ଖରାପ ଆଡ଼କୁ ଗତି କରିବ ବୋଲି ଏହି ରିପୋର୍ଟରେ କୁହାଯାଇଛି। ପରବର୍ତ୍ତୀ ଖବରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓର ଶେଷରେ ରହିଛି ଆଜିର ରାଶିଫଳ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, କାରଣ ଆପଣଙ୍କର ଗୋଟେ ଛୋଟ ଲାଇକ୍ ଆମକୁ ନୂତନ ଭିଡ଼ିଓ ବନାଇବା ପାଇଁ ପ୍ରୋତ୍ସାହିତ କରିଥାଏ। ପରବର୍ତ୍ତୀ ଖବର, 2 ସପ୍ତାହ ପରେ ବ୍ରିଟେନ୍ରୁ ଭାରତକୁ ଆସିଲା ବିମାନ। 7 ଦିନିଆ ସରକାରୀ ସଙ୍ଗରୋଧରେ ରହିବେ ଦିଲ୍ଲୀକୁ ଆସୁଥିବା ଯାତ୍ରୀ। 2 ସପ୍ତାହ ପରେ ବ୍ରିଟେନ୍ରୁ ଭାରତକୁ ଉଡ଼ାଣ କରିଛି ବିମାନ। ବ୍ରିଟେନ୍ରେ କରୋନାର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବା ପାଇଁ ଭାରତ ସରକାର ବ୍ରିଟେନ୍କୁ ବିମାନ ଉଡ଼ାଣ ଉପରେ ରୋକ୍ ଲଗାଇଥିଲେ। ଗତକାଲି ଏହାର ଅବଧି ଶେଷ ହୋଇଥିବା ବେଳେ ଆଜି ବ୍ରିଟେନ୍ରୁ ଭାରତକୁ ଆସିଛି ବିମାନ। ଆଜି ବ୍ରିଟେନ୍ରୁ ଭାରତ ଆସିଥିବା ପ୍ରଥମ ବିମାନରେ 250 ଜଣ ଯାତ୍ରୀ ଆସି ଦିଲ୍ଲୀରେ ପହଞ୍ଚିଛନ୍ତି। ତେବେ ଦିଲ୍ଲୀରେ ପହଞ୍ଚୁଥିବା ସମସ୍ତ ଯାତ୍ରୀଙ୍କ ପାଇଁ ଏସ୍ଓପି ଜାରି କରାଯାଇଛି। ବ୍ରିଟେନ୍ରୁ ଆସୁଥିବା ଯାତ୍ରୀମାନଙ୍କ କରୋନା ରିପୋର୍ଟ ନେଗେଟିଭ୍ ଆସିଲେ ମଧ୍ୟ ସେମାନଙ୍କୁ ଘରୋଇ ଆଇସୋଲେସନ୍କୁ ପଠାଇବା ପୂର୍ବରୁ 7 ଦିନିଆ ସରକାରୀ ସଙ୍ଗରୋଧରେ ରଖାଯିବ। ପରବର୍ତ୍ତୀ ଖବର, ବଥ୍ରାଙ୍କୁ ଭରସା ବ୍ରେନ୍ ମ୍ୟାପିଂ। ନୟାଗଡ଼ ଚତୁପୁର ନାବାଳିକା ପରି ହତ୍ୟା ମାମଲାରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଏସ୍ଆଇଟିର ନାର୍କୋ ଟେଷ୍ଟ ଆବେଦନ ଖାରଜ ହୋଇଛି। ନାର୍କୋ ଟେଷ୍ଟ ଲାଗି ଅଭିଯୁକ୍ତ ନାବାଳକର ଅସହମତି ପରେ ଖାରଜ ହୋଇଛି। ଖାରଜ ପରେ ପୁଣି ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଛି। 13ରେ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡରେ ଆବେଦନ ଶୁଣାଣି ରହିଛି। ଗତ 5 ତାରିଖରେ ଅଭିଯୁକ୍ତର ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଏସ୍ଆଇଟି ଆବେଦନ କରିଥିଲା। ଏହାପରେ ଜୁଭେନାଇଲ୍ ବୋର୍ଡ ପକ୍ଷରୁ ନାବାଳକ ଅଭିଯୁକ୍ତଙ୍କୁ ଟେଷ୍ଟ ଲାଗି ସହମତି ପାଇଁ ପଚରା ଯାଇଥିଲା। ମାତ୍ର ଅଭିଯୁକ୍ତ ଲିଖିତ ଭାବରେ ତାଙ୍କର ଅସହମତି ପ୍ରକାଶ କରିଥିଲେ। ମୁଖ୍ୟତଃ ସୁପ୍ରିମକୋର୍ଟଙ୍କ ଗାଇଡ୍ଲାଇନ୍ ଅନୁସାରେ ଜଣେ ବ୍ୟକ୍ତିଙ୍କର ସହମତି ବିନା ତାଙ୍କର ନାର୍କୋ ଆନାଲିସିସ୍ ଟେଷ୍ଟ କରାଯାଇ ପାରିବ ନାହିଁ। ତେବେ ନାର୍କୋ ଟେଷ୍ଟ ପାଇଁ ନାବାଳକ ରାଜି ନ ହେବାରୁ ନୟାଗଡ଼ ଜୁଭେନାଇଲ୍ ଜଷ୍ଟିସ୍ ବୋର୍ଡ ଅନୁମତି ଦେଇନାହାନ୍ତି। ତେବେ ନାର୍କୋ ଟେଷ୍ଟ ଆବେଦନ ଖାରଜ ହୋଇଯିବା ପରେ ଆଜି ଏସ୍ଆଇଟି ବ୍ରେନ୍ ମ୍ୟାପିଂ ପାଇଁ ଆବେଦନ କରିଛି। ପରବର୍ତ୍ତୀ ଖବର, ଡିଜିପିଙ୍କ ଚାମ୍ବର ବାହାରେ ମହାଙ୍ଗା ଡବଲ ମର୍ଡର ଝଡ଼। ମହାଙ୍ଗାର 2 ବିଜେପି ନେତାଙ୍କୁ ହତ୍ୟା ମାମଲାରେ ଆଇନମନ୍ତ୍ରୀ ପ୍ରତାପ ଜେନାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନକୁ ଜୋରଦାର କରିଛି ବିଜେପି। କାଲି ଦଳ ପକ୍ଷରୁ ଡିଜିପି ଅଫିସ୍ ଘେରାଉ ବେଳେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଡିଜିପିଙ୍କ ଚାମ୍ବରରେ କିଛି ନେତା ଆଲୋଚନା ବେଳେ ବାହାରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ପୁଲିସ୍ ଓ ବିଜେପି କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ମହାଙ୍ଗା ଡବଲ ମର୍ଡର ଏତଲାରେ ଥିବା ସବୁ ଅଭିଯୁକ୍ତଙ୍କୁ ପଚରାଉଚରା ଦାବି କରାଯାଇଛି। ସବୁ ଅଭିଯୁକ୍ତଙ୍କୁ ପଚରାଉଚରା ଦାବିରେ ବିଜେପି ନେତା ଜିଦ୍ରେ ଅଟଳ ଅଛନ୍ତି। ସବୁ ଅଭିଯୁକ୍ତଙ୍କୁ କେବେ ପଚରାଉଚରା କରାଯିବ ଜାଣିବାକୁ ଚାହିଁଛି ବିଜେପି। ଆଲୋଚନା ନେଇ ବିଜେପି ନେତା ଟଙ୍କଧର ତ୍ରିପାଠୀ ସୂଚନା ଦେଇଛନ୍ତି, ବିଜେପି ପ୍ରଶ୍ନରେ ଡିଜିପି ଅସହାୟତା ପ୍ରକାଶ କରୁଥିବା ଟଙ୍କଧର ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ନିଲମ୍ବିତ ହେଲେ କମର୍ଦ୍ଦା ଥାନା ଏଏସ୍ଆଇ। ନିଲମ୍ବିତ ହେଲେ ବାଲେଶ୍ୱର ଜିଲ୍ଲା କମର୍ଦ୍ଦା ଥାନା ଏଏସ୍ଆଇ ଭକ୍ତହରି ପଟ୍ଟନାୟକ। ଅଭିଯୋଗକାରୀଙ୍କଠାରୁ ଲାଞ୍ଚ ନେବା, ପୁଲିସ୍ କ୍ଷମତାର ଅପବ୍ୟବହାର କରିବା ତଥା ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗରେ କମର୍ଦ୍ଦା ଥାନା ଏଏସ୍ଆଇଙ୍କୁ ନିଲମ୍ବନ କରାଯାଇଛି। ଏ ସମ୍ପର୍କରେ ବାଲେଶ୍ୱର ଏସ୍ପି ସୁଧାଂଶୁ ଶେଖର ମିଶ୍ର ଆଜି ପ୍ରେସ୍ମିଟ୍ରେ ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, 2 ଅଭିଯୋଗକାରୀଙ୍କ ଘଟଣାର ତଦନ୍ତ କରିବା ପାଇଁ ଏଏସ୍ଆଇ ଭକ୍ତହରି ପଟ୍ଟନାୟକ 2000 ଟଙ୍କା ଲେଖାଏଁ ନେଇଥିବା ଅଭିଯୋଗ ହୋଇଥିଲା। ଏହାର ଅଡିଓ ଭାଇରାଲ୍ ହୋଇଥିଲା। ଏହାପରେ ଅନ୍ୟ ଜଣେ ଅଭିଯୋଗକାରୀ ଥାନା ସମ୍ମୁଖରେ ଏଏସ୍ଆଇଙ୍କ ସହ କଥା ହୋଇ ଅଭିଯୋଗର ସମାଧାନ କରୁନଥିବାରୁ ନେଇଥିବା ଟଙ୍କା ଫେରାଇବା ପାଇଁ କହିଥିଲେ। ଏହାକୁ ନେଇ ଏଏସ୍ଆଇ ସମ୍ପୃକ୍ତ ଅଭିଯୋଗକାରୀଙ୍କୁ ଧମକଚମକ ମଧ୍ୟ ଦେଇଥିଲେ। କିଛି ସାମ୍ବାଦିକ ଏହାର ଭିଡ଼ିଓ ଉତ୍ତୋଳନ କରୁଥିବା ଜଣାପଡ଼ିବା ପରେ ଏଏସ୍ଆଇ ସେମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ପରବର୍ତ୍ତୀ ଖବର,
ରାଜ୍ୟରୁ ଆଜି ସୁସ୍ଥ ହେଲେ 244 ଜଣ କରୋନା ଆକ୍ରାନ୍ତ। ଆଜି ରାଜ୍ୟରୁ 244 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲାରୁ ସର୍ବାଧିକ ଆକ୍ରାନ୍ତ ଆରୋଗ୍ୟ ହୋଇଛନ୍ତି। ଏଥିସହିତ ନୂଆ ସୁସ୍ଥଙ୍କୁ ମିଶାଇଲେ ରାଜ୍ୟରୁ ଏଯାବତ 3,37,534 ଜଣ ଆକ୍ରାନ୍ତ ସୁସ୍ଥ ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ଅନୁଗୁଳରୁ 32 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ସମ୍ବଲପୁରରୁ 28 ଜଣ, ବରଗଡ଼ରୁ 24 ଜଣ, କଟକରୁ 23 ଜଣ, ସୁନ୍ଦରଗଡ଼ରୁ 17 ଜଣ, ଯାଜପୁରରୁ 15 ଜଣ, ଝାରସୁଗୁଡ଼ାରୁ 15 ଜଣ, ବାଲେଶ୍ୱରରୁ 14 ଜଣ, କେନ୍ଦ୍ରାପଡ଼ାରୁ 10 ଜଣ, ବଲାଙ୍ଗୀରରୁ 8 ଜଣ, କେନ୍ଦୁଝରରୁ 7 ଜଣ, ଖୋର୍ଦ୍ଧାରୁ 7 ଜଣ, ଜଗତସିଂହପୁରରୁ 6 ଜଣ ଲେଖାଏଁ କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେହିପରି ମୟୂରଭଞ୍ଜରୁ 6 ଜଣ, କଳାହାଣ୍ଡିରୁ 4 ଜଣ, ମାଲକାନଗିରିରୁ 4 ଜଣ, ବୌଦ୍ଧରୁ 3 ଜଣ, ନବରଙ୍ଗପୁରରୁ 3 ଜଣ, ନୟାଗଡ଼ରୁ 3 ଜଣ, ସୁବର୍ଣ୍ଣପୁରରୁ 3 ଜଣ, ନୂଆପଡ଼ାରୁ 2 ଜଣ, ଦେବଗଡ଼ରୁ ଜଣେ, ଗଞ୍ଜାମରୁ ଜଣେ, କନ୍ଧମାଳରୁ ଜଣେ, କୋରାପୁଟରୁ ଜଣେ ଓ ଷ୍ଟେଟପୁଲରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଆଜି ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, କୋଭିଡ୍ ନିୟମ ଅନୁସାରେ ପାଳନ ହେବ ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ। ସ୍ୱାଧୀନତା ଦିବସର ଚାକଚକ୍ୟ କରୋନା କଟକଣା ଯୋଗୁଁ ଫିକା ପଡ଼ିଥିଲା। ଏବେ କଟକଣା କୋହଳ ହେବା ପରେ ସାଧାରଣତନ୍ତ୍ର ଦିବସ ସ୍ୱାଭାବିକ ଭାବରେ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏନେଇ ଏକ ପ୍ରସ୍ତୁତି ବୈଠକ ଜିଲ୍ଲାପାଳ ସନତ କୁମାର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ଏହି ବୈଠକରେ ସାଧାରଣତନ୍ତ୍ର ଦିବସ ପାଳନ ନେଇ ଆଲୋଚନା ହୋଇଥିଲା। ବୈଠକରୁ ମିଳିଥିବା ସୂଚନା ଅନୁସାରେ ସମସ୍ତ କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା କୋଭିଡ୍ ନିୟମ ଅନୁସାରେ କରାଯିବ। 26 ତାରିଖ ସକାଳ 9:15 ବିଜେପି ହାଇସ୍କୁଲ ପଡ଼ିଆରେ ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବେ। ସରକାରୀ କାର୍ଯ୍ୟାଳୟ, ଶିକ୍ଷାନୁଷ୍ଠାନ ଓ ବେସରକାରୀ କାର୍ଯ୍ୟାଳୟ ଏବଂ ଅନୁଷ୍ଠାନଗୁଡ଼ିକରେ ସକାଳ 7:30 ପତାକା ଉତ୍ତୋଳନ କରାଯିବ। ଆଜି ଜାନୁଆରୀ ମାସ 9 ଶନିବାର। ଏବେ ଆମେ ଜାଣିବା 12 ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି, ଆଜି କୌଣସି ବନ୍ଧୁଙ୍କୁ ଦେଖିବା ପାଇଁ ମନ ଛଟପଟ ହେବ। କର୍ମକ୍ଷେତ୍ରରେ ଲଘୁ କ୍ରୋଧ ଓ କଠୋର ବ୍ୟାକ୍ୟାଳାପରୁ ହାତମୁଠାରୁ ସୁଯୋଗ ଖସିଯିବ। ପ୍ରଶାସନ, ସଭା ସମିତି, ନିର୍ମାଣ, ଆଇନ ତଥା ପ୍ରକାଶନ କ୍ଷେତ୍ରରେ ଶୁଭ ଫଳ ପାଇବେ। ପାରିବାରିକ କ୍ଷେତ୍ରରେ ସହମତି ଓ ସରଳ ବୁଝାମଣା ହେତୁ ଶୃଙ୍ଖଳିତ ରହିବ। ବୃଷ ରାଶି, ପାରିବାରିକ ଅସ୍ଥିରତା ଲାଗି ରହିବା କାରଣରୁ ମନରେ ସରସତା ରହିବ ନାହିଁ। ବିଶେଷ ପରିଶ୍ରମ ଓ ଅନିଦ୍ରାଜନିତ ସ୍ନାୟବିକ ଦୁର୍ବଳତା ଅନୁଭବ କରିପାରନ୍ତି। ନିର୍ମାଣ ଶିଳ୍ପ ଓ ବାଣିଜ୍ୟରେ ପ୍ରତିବନ୍ଧକର ସମ୍ମୁଖୀନ ହେବେ। ଆଲୋଚନାର ଶେଷ ପର୍ଯ୍ୟାୟରେ ଅର୍ଥ ସମ୍ପର୍କିତ ଟଣାଓଟରା ଲାଗି ରହିପାରେ। ମିଥୁନ ରାଶି, ଅନ୍ୟମାନଙ୍କ ସହ ସମ୍ପର୍କ ସ୍ଥାପନକୁ ପରିବାରରେ ବିରୋଧାଭାସ ସୃଷ୍ଟି ହେବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗିତା ହେତୁ ମାନସିକ ସ୍ଥିତି ଠିକ୍ ରହିବ। ଆଗାମୀ ମାଙ୍ଗଳିକ ଉତ୍ସବ ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିପାରନ୍ତି। ସଭାସମିତି କିମ୍ବା ଆଲୋଚନା, ତର୍କବିତର୍କରେ ମଧ୍ୟସ୍ଥତା କରି ଓ ପ୍ରିୟ କଥା କହି ସମସ୍ୟାକୁ ସୁଧାରି ନେବେ। କର୍କଟ ରାଶି, ଆକସ୍ମିକ ଆବଶ୍ୟକତା ପୂରଣ ସକାଶେ ଅର୍ଥାଭାବ ଦେଖାଦେବ। ପରକୁ ବିଶ୍ୱାସ କରି ନିଜ ଲୋକଙ୍କୁ ସନ୍ଦେହ କରିପାରନ୍ତି। ଭାତୃବର୍ଗ ଦ୍ୱାରା ସମସ୍ୟା ସୃଷ୍ଟି ହୋଇପାରେ। ବିବାଦୀୟ ଘଟଣାରେ ନିଜେ ସମସ୍ୟା ଭିତରକୁ ଟାଣି ହୋଇପାରନ୍ତି। ବନ୍ଧୁମାନେ ଠିକ୍ ଖବର ଦେବାରେ ଅବହେଳା କରିପାରନ୍ତି, ଯାହାକି ଆପଣଙ୍କୁ ଉଦ୍ବେଗକୁ ବୃଦ୍ଧି କରିବ। ସିଂହ ରାଶି, ଆଜି କର୍ମାରମ୍ଭ ସକାଶେ ବନ୍ଧୁଙ୍କ ସହ ଆଲୋଚନା କରିବେ। ପଛ କଥା ନ ଭାବି ଏହି ସମୟର ପରିସ୍ଥିତିକୁ ସାମ୍ନା କରିବାକୁ ଚେଷ୍ଟା କଲେ ଉପକୃତ ହେବେ। କଳା, ସଙ୍ଗୀତ, କ୍ରୀଡ଼ା ଓ ଚଳଚ୍ଚିତ୍ର ତଥା ସାହିତ୍ୟ, ସାମ୍ବାଦିକତା କ୍ଷେତ୍ରରୁ ସୁଫଳ ମିଳିବ। କର୍ମକ୍ଷେତ୍ରର ସମସ୍ୟାକୁ ସହକର୍ମୀଙ୍କୁ ଜଣାଇଲେ ଉପକୃତ ହେବେ। କନ୍ୟା ରାଶି, ପରିବାର ଓ କର୍ମକ୍ଷେତ୍ରର ଅସଜଡ଼ା କାମକୁ ଆଜି ହିଁ ସଜାଡ଼ି ନେବା ପାଇଁ ଚେଷ୍ଟା କରିବେ। ଅର୍ଥ ସଂଗ୍ରହରେ ତତ୍ପରତା ପ୍ରକାଶ କରି ସଫଳତା ପାଇପାରନ୍ତି। ପୋ ନାମକ୍ଷର ବ୍ୟକ୍ତିଙ୍କର ଅଟକି ରହିଥିବା କାମ ସକାଶେ ଦୁର୍ଭାବନା ବଢ଼ି ଚାଲିବ। ଆତ୍ମୀୟ ସଜ୍ଜନମାନେ ଫାଇଦା ହାସଲ ପାଇଁ ଫନ୍ଦି ଫିକର କରିପାରନ୍ତି। ତୁଳା ରାଶି, କର୍ମାରମ୍ଭରେ ସଙ୍କଟରେ ସମ୍ମୁଖୀନ ହେଲେ ହେଁ ଯୁକ୍ତିଯୁକ୍ତ କଥା କହି କାମ ହାସଲ କରିବେ। ଦୀର୍ଘଦିନରୁ ଭାବୁଥିବା କୌଣସି ଦ୍ରବ୍ୟ ଲାଭରୁ ଖୁସି ହେବେ। ଦାମ୍ପତ୍ୟ ଜୀବନରେ ତିକ୍ତତା ଦେଖା ଦେଇପାରେ। ସଭାସମିତି, ଚୁକ୍ତିପତ୍ର, ଫାଇଲ କାମ, ସଂଗଠନ, ରାଜନୀତି ଓ ମାଲିମକଦ୍ଦମା କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବିଛା ରାଶି, ନିର୍ଦ୍ଦିଷ୍ଟ ସମୟରେ କାମଟି ପୂର୍ଣ୍ଣାଙ୍ଗ ନହେଲେ ମଧ୍ୟ କିଛି ଅଂଶରେ ଆଗକୁ ବଢ଼ି ଚାଲିବ। ପୁଅର ସ୍ୱାସ୍ଥ୍ୟ ସ୍ଥିତିଟା ଭଲ ରହୁନଥିବାରୁ ଚିନ୍ତିତ ରହିବେ। କର୍ମକ୍ଷେତ୍ରରେ ସ୍ଥଗିତ କାମ ପାଇଁ ଅନ୍ୟକୁ କୈଫତ ଦେବାକୁ ପଡ଼ିପାରେ। ସଭାସମିତି, ଜମିଜମା ଏବଂ ପିଲାଙ୍କ କଥା ନେଇ ମାନସିକ ସ୍ଥିତି ବିପନ୍ନ ହେବ। ଧନୁରାଶି, ବନ୍ଧୁଙ୍କ ପରାମର୍ଶରେ ନୂଆ କାମ ହାତକୁ ନେବେ। ଏଣେ ଅଫିସ କାମରେ କିମ୍ବା ଆନୁଷ୍ଠାନିକ କ୍ଷେତ୍ରରେ ବିଭିନ୍ନ ଯୋଜନାର ପରିକଳ୍ପନା କରିବେ। ଅପ୍ରିୟ ସତ୍ୟ ଭାଷଣରୁ ଦୂରେଇ ନ ରହିଲେ ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟିର ହେତୁ ସ୍ୱରୂପ ହେବ। ସନ୍ତାନଙ୍କ ସ୍ୱାସ୍ଥ୍ୟ ଓ ସ୍ୱଭାବ ଯୋଗୁଁ ବିଚଳିତ ହେବେ। ମକର ରାଶି, ଆଜି ଖର୍ଚ୍ଚ ପରିମାଣ ବଢ଼ିଯିବ। ଦାମ୍ପତ୍ୟ ଜୀବନରେ ସହନଶୀଳତା ଗୁଣର ଅଭାବ ଅଶାନ୍ତିର କାରଣ ହେବ। ଆଲୋଚନାରେ, ସଭାସମିତିରେ ସମ୍ମାନ ଲାଭ ଓ ପଦମର୍ଯ୍ୟାଦା ବୃଦ୍ଧି ପାଇବ। ବ୍ୟବସାୟ, ନିର୍ମାଣ, କଚେରୀ ମାମଲା ପ୍ରଭୃତି ଚେଷ୍ଟା କରୁଥିବା କାମରେ ଆଂଶିକ ସଫଳତା ପାଇବେ। କୁମ୍ଭ ରାଶି, ପଦସ୍ଥ ବ୍ୟକ୍ତିଙ୍କ ସହାୟତାରେ ଅଭିଳାଷ ସମୟାନ୍ତରେ ପୂରଣ ହୋଇଯିବ। ଆଜି ବନ୍ଧୁଙ୍କ ସହ ଆଳାପ ଆଲୋଚନାରେ ସମୟ କଟାଇବେ। ସ୍ୱନାମାକ୍ଷର ବ୍ୟକ୍ତିଙ୍କ ବିଶେଷ ଭ୍ରମଣ ହେତୁ କ୍ଳାନ୍ତି ଅବସ୍ଥା ଦେଖାଦେଇପାରେ। ଅଫିସରୁ ଭୁଲ ଖବର ପାଇ ସାମୟିକ ଭାବରେ ବିବ୍ରତ ହୋଇପାରନ୍ତି।
मीन राशि आरोग्य लाभ करने निज लोक अति निकटने पाई सब् दुख शोक भूली कचेरी मामला क्षेत्र में आशाजनक फल पाइबे कर्म क्षेत्र में पदस्थ व्यक्ति सान्निध्य लाभ करपारती पूर्व राग को स्मरण कर गुप्त शत्रु के ही असुविधा पकई पारती।